ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସକାଳୁ ଗାଧେଇକି ଫୁଲକୁ ତ ଗଛରୁ ଫୁଲକୁ ତୋଳିକି, ଫୁଲକୁ ଫାଷ୍ଟ ଛିଣ୍ଡେଇ କରି ଆମ ଡଙ୍ଗାରେ ପକାଇବାକୁ ଯାଉଛୁ। ଆପଣମାନେ ଭଲ କରି ଦେଖି ସାରନ୍ତୁ। ଏବେ ଆମେ ଫୁଲ ଛିଣ୍ଡାଇ ସାରି କରି ଆମେ ଆମ ଡଙ୍ଗା ଚାରିକରେ ଦେବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଆମେ କିଭଳି ଭାବରେ ଦେଉଛନ୍ତି ଡଙ୍ଗା ଉପରେ ଫୁଲକୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିବ ଡଙ୍ଗାରେ ଫୁଲଟି ଦେଲେ। ଏବେ ଡଙ୍ଗାଟିର ସମୟ ଆସିଛି ଭାସିବା ପାଇଁ। ଯେଉଁଥିପାଇଁ ଡଙ୍ଗାଟିକୁ ଆମେ ହାତରେ ଧରିକି ନେଇପାରୁନୁ, ସେଥିପାଇଁ ଆମର 15 ଫୁଟ ଡଙ୍ଗାଟି ହେଇଛି। ସେଥିପାଇଁ ଆମେ ଗୋଟେ ଟାଟା ଏସ୍କୁ ଭଡ଼ା ନେଇକି ସେ ଟାଟା ଏସି ମାଧ୍ୟମରେ ଆମେ ଡଙ୍ଗାଟିକୁ ନେବୁ। ସେଥିପାଇଁ ଆମେ ଦୁଇ ଜଣ ଡଙ୍ଗାଟିକୁ ନେଇକି ଗାଡ଼ିରେ ରଖିବାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଆଗରେ ଗାଡ଼ିଟି ଥୁଆ ହେଇଛି। ଆପଣମାନେ ଦେଖିପାରୁଥିବେ, ସେଇଥିରେ ଆମେ ଏଇ ଡଙ୍ଗାଟି ଲୋଡ଼ କରିବୁ। ଅନ୍ଧାର ଅଛି, ସେଥିପାଇଁ କିଛି ଦେଖାଯାଇ ପାରିଲା ନାହିଁ। ଏବେ ଆଲୁଅରେ ଆମେ ହାଲୋଜିନ୍ ଲଗାଇଥିଲୁ। ଦେଖନ୍ତୁ, ଆମେ ଟାଟା ମ୍ୟାଜିକ୍ରେ ଟିକେ ଡଙ୍ଗାଟା ଲୋଡ଼ କରିଦେଉଛୁ। ଦୁଇ ଜଣ ମିଶି ଲୋଡ଼ କରିଦେଲୁ। ଏବେ ଆମ ଗାଡ଼ି ପୁରା ରେଡ଼ି ଚାଲିବା ପାଇଁ, ଡଙ୍ଗାକୁ ଛାଡ଼ିକି ଆସିବ ପୋଖରୀ କୂଳରେ। ଗାଡ଼ି ଷ୍ଟାର୍ଟ। ଏବେ ଆମେ ଡଙ୍ଗାଟି ଧରିବୁ, କାହିଁକିନା ବାଟରେ ଡଙ୍ଗାଟି ଯେମିତି ଭାଙ୍ଗି ନଯାଉ, ସେଭଳି ଡଙ୍ଗାଟି ଧରି ଗାଡ଼ିଟି ଚଲାଇଲୁ। ଏବେ ଗାଡ଼ି ଚାଲିଲା। ଏବେ ଆମେ ଡଙ୍ଗା ସହିତ ଅଧା ବାଟରେ ହେଇଗଲୁଣୁ। ଡଙ୍ଗା ଆମର ପୁରା ପ୍ରସ୍ତୁତ ହେଇକି ଅଛି ଭାସିବା ପାଇଁ। ଦେଖିପାରୁଥିବେ ଆପଣମାନେ ଆମେ କିଭଳି ଭାବରେ ଡଙ୍ଗାକୁ ନେଇକି ଯାଉଛୁ। ଏବେ ଆମେ ଡଙ୍ଗାଟି ଆମ ପୋଖରୀ କୂଳେ ପହଞ୍ଚି ଯାଇଛି। ଆମେ ତାପରେ ପାନ, ଗୁଆ, ଭୋଗ ପାଇଁ କଦଳୀ, ମହମବତୀ, ଦୀପ କିଭଳି ଭାବରେ ତାକୁ ସଜାଉଛୁ ଦେଖିପାରୁଥିବେ ଆପଣମାନେ। ଏବଂ ଡଙ୍ଗାରେ ଯେଉଁ ପ୍ରକାର ପଇସାଟେ ଦିଆଯାଏ, ତାକୁ ଆମେ 100 ଟଙ୍କା ରଖିଦେଲୁ। ଆମେ ଡଙ୍ଗାଟି ଭସାଇବା ସମୟରେ ଦେଖିପାରିଲୁନୁ, କାହିଁକି ବହୁତ ପାଣି ଥିଲା। ତା ଭିତରକୁ ଆମେ ଯାଇକି ଡଙ୍ଗାଟି ଭସେଇବା ପାଇଁ ଭିଡ଼ିଓଟି ଆମେ କରିପାରିନୁ, ସେଥିପାଇଁ ଆମେ ଦୁଃଖିତ ଅଟୁ। କିନ୍ତୁ ଆମ ଡଙ୍ଗାଟି ଯେତେବେଳେ ଭାସିଗଲା, ବହୁତ ସୁନ୍ଦର ଭାବରେ ସେ ଭାସିଥିଲା। ସେ ଟୋଟାଲ୍ ଯାଇ କୂଳରେ ଯେତେବେଳେ ଲାଗିଲା, ଦେଖନ୍ତୁ କିଭଳି ଭାବରେ ସେ ଡଙ୍ଗାଟି ଆମର ଜଳି ଯାଉଛି। ଦେଖନ୍ତୁ।